ତ ସାଙ୍ଗମାନେ ଦେଖନ୍ତୁ, ଏଇ ଶାଗଟା ମୋ ହାତରେ ଅଛି। ତ ଏଇ ଶାଗର ନାଁ କ'ଣ ଆପଣମାନେ ଟିକେ କହିବେ। ଏଇ ଶାଗଟାକୁ ନେଇକି ମୁଁ ଆଜି ଗୋଟେ ବହୁତ ସୁନ୍ଦର ରେସିପି କରିବି। ଆଜି ତ ଗୁରୁବାର, ପୁରା ସାଦାରେ ଏତେ ସାରା ଦେଖନ୍ତୁ ଯାହା କିଛି ବି ନେଇଛି, ତାର ଗୋଟେ ମୁଁ ପେଷ୍ଟ ବନେଇବି। ଏବେ ଦେଖନ୍ତୁ, କଟାକଟି କରିକି ସବୁ କିଛି ମୁଁ ରଖିଦେଇଛି। ବଡ଼ି ରଖିଛି, ମୁଗ ଡାଲି ଟିକେ ଭାଜିକି ରଖିଛି। ଏବେ ମୁଗ ଡାଲିଟାକୁ ପ୍ଲସ୍ ଏଇ ଯେଉଁ କାଟିକି ରଖିଥିଲି ଶାଗର ଡାଙ୍ଗଟାକୁ, ତାକୁ ମୁଁ ଟିକେ ସିଝେଇ ଦେଲି। ସିଝେଇ ସାରିଲା ପରେ ଏବେ କଡ଼େଇରେ ଟିକେ ଘିଅ ପକେଇଦେଲି। ତା ଦେହରେ ଟିକେ ଆଳୁ ପକେଇକି ଭଲ ଭାବରେ ଭାଜିଦେଲି। ଆଳୁ ଭାଜି ସାରିଲା ପରେ ଯେଉଁଟା ଗୋଟା ଗୋଟା ସବୁ ନେଇଥିଲି ବତୁରିବା ପାଇଁକା ମସଲାଟା, ତାର ଗୋଟେ ପେଷ୍ଟ ବନେଇଥିଲି, ସେଟାକୁ ପକେଇଦେଲି। ତାପରେ ଦେଖନ୍ତୁ, ଏପଟେ ଆମର ଯାହା କିଛି ବି ଜିନିଷ ମୁଁ ସିଝେଇଥିଲି, ସେଇଟାକୁ ତା ସହିତ ନଡ଼ିଆ, ତା ସହିତ ଲୁଣ, ହଳଦୀ ଟିକେ ପକେଇଦେଲି, ବଡ଼ି ଟିକେ ପକେଇଦେଲି। ତାକୁ ଭଲ ଭାବରେ ଟିକେ କଷାକଷି କରିଦେଲି। କଷାକଷି କରିସାରିଲା ପରେ ସେଥିରେ ଟିକେ ମୁଁ ଶାଗ ଯେଉଁ କାଟିକି ରଖିଥିଲି, ସେ ଶାଗଟାକୁ ପକେଇଦେଲି। ଏବେ ହେଇଯାଇଛି, ତାକୁ ଟିକେ ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା ଏବଂ ଲାଷ୍ଟରେ ଏଇଥିରେ ଟିକେ ଆମେ ତା ସହିତ ରଖିବା ଆମର ଗୁଜୁରାତି ଆଉ ଡାଲଚିନି। ଏଟାକୁ ଟିକେ ଭାଜି ଦେଇକି ଗୁଣ୍ଡ କରିକି ଆ ଉପରେ ପକାଇଦେବା। ସାଙ୍ଗମାନେ, ଆଜିର ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ମୋତେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଏ ରେସିପିଟା ସେୟାର କରିବେ। ସେୟାର କରିକିରି ବନେଇକିରି ଖାଆନ୍ତୁ। ବହୁତ ବଢ଼ିଆ, ବିନା ତେଲ ବିନା ମସଲାରେ ପୁରା ହେଲ୍ଦି ଆଇଟମ୍ଟା ହେଇଛି। ଆଉ ମୋ ଚ୍ୟାନେଲ୍ ସୁମିତ୍ରା ବିଷ୍ଣୁ ୱାନ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ତ ସାଙ୍ଗମାନେ, ଆପଣମାନେ ଏଇଟା ଟିକେ କରିକି ଖାଆନ୍ତୁ, କାରଣ ଆଜିକାଲି ଲୋକମାନେ କିଏ ମସଲା ମସଲି ଖାଇବା ପାଇଁ ଭଲ ପାଉନାହାନ୍ତି। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।